17 ବର୍ଷ ପ୍ରତୀକ୍ଷାର ଘଟିଲା ଅଣ୍ଟ। T20 ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ କୋଟି କୋଟି ଭାରତବାସୀ। ଇତିହାସ ରଚିଛି ରୋହିତ ବାହିନୀ, ଟିମ୍ ଇଣ୍ଡିଆ ଇତିହାସ ରଚିଛି। ଦ୍ୱିତୀୟ ଥର ପାଇଁ T20 ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ପୁରା ଦେଶବାସୀଙ୍କର ନଜର ଯେଉଁ ମ୍ୟାଚ୍ ଉପରେ ରହିଥିଲା, ଯେଉଁ ରୋହିତ ବାହିନୀ ଉପରେ ରହିଥିଲା, ଇତିହାସ ରଚିଛି ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଥର ପାଇଁ T20 ବିଶ୍ୱକପ୍ ନିଜ ନାଁରେ କରିଛି ରୋହିତ ବାହିନୀ। ଏ ବିଜୟ ଭାରତବାସୀଙ୍କର, 150 କୋଟି ଭାରତୀୟଙ୍କର ଯେଉଁ ଆସ୍ଥା ଗତ 7 ମାସ ତଳେ ମୌଳି ଯାଇଥିଲା ଦିନିକିଆ ବିଶ୍ୱକପ୍ର, ଆଜି ସେହି ସ୍ୱପ୍ନ ସାକାର ହୋଇଛି, ସତ ହୋଇଛି। ଏବଂ ରୋହିତ ବାହିନୀ ଯେମିତି ବିଜୟରଥ ଚଳିତ ବିଶ୍ୱକପ୍ରେ ଗଡ଼ି ଆସିଥିଲା ଏବଂ ଆଜି ବି ବିଜୟରଥ ଗଡ଼ିଛି, ଏହି ଦମଦାର ରୋମାଞ୍ଚକର ମୁକାବିଲାରେ ଇତିହାସ ରଚିଛି ରୋହିତ ବାହିନୀ। ରୋହିତ ବାହିନୀଙ୍କର ପୁରା ଟିମ୍ ଏବଂ ଏହି 11 ଜଣ ଖେଳାଳି ଯାହାଙ୍କ ଉପରେ ରହିଥିଲା ଆଜି 150 କୋଟି ଭାରତୀୟଙ୍କର ନଜର। ଏବଂ ଦ୍ୱିତୀୟ ଥର ପାଇଁ